ପିଲାମାନେ, ଆମେ ଆଜି ଗୋଟେ ଛେଳି ଓ ମାଛ ଗପ ଶୁଣିବା। ଏକ ଦିନ ଜଙ୍ଗଲ ପାଖରେ ଥିବା ଏକ ଝିଲିରେ ମଜାରେ ମାଛମାନେ ଖେଳୁଥିଲେ। ସେହି ଝିଲି ପାଖରେ ଜଣେ ଛେଳି ରହୁଥିଲା। ଛେଳି ପ୍ରତିଦିନ ଝିଲିକୁ ଆସି ଶୀତଳ ପାଣି ପିଉଥିଲା ଓ ମାଛମାନଙ୍କୁ ଦେଖି ଖୁସି ହେଉଥିଲା। ଏକ ଦିନ ଛେଳି ମାଛକୁ କହିଲା, "ହେ ମାଛ ଭାଇ, ତୁମେ କେତେ ସୁଖୀ! ସାରାଦିନ ଏହି ଶୀତଳ ପାଣି ମଧ୍ୟରେ ଖେଳୁଛ। ମୁଁ ମାଟିରେ ଘୂରି ଘୂରି ଥକିଯାଏ।" ମାଛ ହସି କହିଲା, "ସେହିପରି ମୁଁ ତୁମକୁ ଦେଖି ଈର୍ଷା କରେ। ଛେଳି ଭାଇ, ତୁମେ ଫୁଲ ଓ ଘାସ ମଧ୍ୟରେ ଖେଳୁଛ, ସୂର୍ଯ୍ୟ ଆଲୋକରେ ଘୁମୁରୁଛ। ମୁଁ କେବେ ଏହି ନଦୀ ବାହାରେ ଯାଇପାରେ ନାହିଁ।" ଛେଳି ଭାବିଲା, ତେବେ ଆଜି ମୁଁ ମାଛ ଭଳି ପାଣିରେ ଖେଳିବି। ସେ ଝିଲି ମଧ୍ୟରେ ଲାଫ ମାରିଦେଲା। କିନ୍ତୁ ଦୁଇ ପାଖେ ହେଲା, ସେ ତରିପାରୁନାହିଁ, ଡୁବିଯିବା ଲାଗିଲା। ମାଛ ତୁରନ୍ତ ତାଙ୍କ ସାଙ୍ଗମାନଙ୍କୁ ଡାକିଲା ଓ ଏକାଠି ମିଶି ଛେଳିକୁ ତଟକୁ ଠେଲିଦେଲା। ଛେଳି ସେଠାରେ ନିଶ୍ୱାସ ନେଲା ଓ ଲଜ୍ଜିତ ହେଲା। ଛେଳି କହିଲା, "ଧନ୍ୟବାଦ ମାଛ ଭାଇ। ମୁଁ ବୁଝିଗଲି, ପ୍ରତ୍ୟେକଙ୍କର ଜୀବନ ନିଜ ନିଜ ଜାଗାରେ ସୁନ୍ଦର। ମୋ ପାଇଁ ଘାସ ଭଲ, ତୁମ ପାଇଁ ପାଣି ଭଲ।" ମାଛ ହସି କହିଲା, "ଠିକ୍ କହିଲ। ଯେଉଁଠି ଆମେ ହିଁ ସହଜ ଅଛୁ, ସେଇଠି ହିଁ ଆମର ସୁଖ।" ସେହି ଦିନଠାରୁ ଛେଳି ଆଉ କେବେ ପାଣି ଲାଫ ମାରିଲା ନାହିଁ। ମାଛ ଓ ଛେଳି ଦୁଇଜଣ ଭଲ ମିତ୍ର ହୋଇଗଲେ, ଜଣେ ପାଣିରେ, ଜଣେ ମାଟିରେ। ଶିକ୍ଷା: ଅନ୍ୟର ଜୀବନ ଦେଖି ଈର୍ଷା କରିବା ଠିକ୍ ନୁହେଁ। ନିଜ ଜୀବନକୁ ଭଲ ଭାବରେ, ତାହା ହିଁ ତ ସତ ସୁଖ।